Hi friends, welcome to my Odisha Reporters YouTube channel. Friends, ଆପଣମାନଙ୍କୁ କହୁଛି, ମୁଁ ଅନୁରୋଧ କରୁଛି ଯେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲ ଡେରି ନକରି ମୋ ଭିଡ଼ିଓକୁ ଷ୍ଟାର୍ଟ କରିବା, ମାନେ ଖବରକୁ ଷ୍ଟାର୍ଟ କରିବା। ବକ୍ସ ଅଫିସରେ ଧୁମ୍ ମଚାଇଲା ପୁଷ୍ପା 2, 4 ଦିନରେ ପାର କଲା 800 କୋଟି। ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2 ଦି ରୁଲ୍ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଥିଲା। ଗତ 3 ବର୍ଷ ଧରି ନିର୍ମାଣ ହେଉଥିବା ଏହି ଆକ୍ସନ୍ ଥ୍ରିଲର ଫିଲ୍ମ ଶେଷରେ ଡିସେମ୍ବର 5ରେ, ଅର୍ଥାତ୍ ଗୁରୁବାର ସାରା ବିଶ୍ୱରେ ରିଲିଜ୍ ହୋଇଥିଲା। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ଟିଜର, ଟ୍ରେଲର ଏବଂ ଗୀତ ଦର୍ଶକଙ୍କ ଉତ୍ସାହକୁ ଖୁବ୍ ବଢ଼ାଇଥିଲା। ଏହି କାରଣରୁ ଫିଲ୍ମଟି ଆଡଭାନ୍ସ ବୁକିଂରୁ ହିଁ କୋଟି କୋଟି ଟଙ୍କା ଆୟ କରିଥିଲା। ଏବେ ଫିଲ୍ମ ରିଲିଜ୍ ହେବା ପରେ ଦର୍ଶକ ଏହାକୁ ପସନ୍ଦ କରୁଥିବା ଜଣାଯାଇଛି। ପ୍ରଥମ ଦିନରେ ହିଁ ଫିଲ୍ମଟି ଅନେକ ଭାରତୀୟ ଫିଲ୍ମକୁ ପଛରେ ପକାଇ ଦେଇଥିଲା। ମିଳିଥିବା ସୂଚନା ମୁତାବକ, ଫିଲ୍ମଟି ପ୍ରଥମ ଦିନରେ 175 କୋଟି ଟଙ୍କା ଆୟ କରିଥିବା ବେଳେ ଏବେ ଫିଲ୍ମର ଆୟ 800 କୋଟି ପାର କରିଛି। 4 ଦିନରେ ଫିଲ୍ମଟି 800 କୋଟିରୁ ଅଧିକ ଆୟ କରିସାରିଥିବା ବେଳେ 7 ଦିନ ଭିତରେ ଏହା 1000 କୋଟି ପାର କରିବ ବୋଲି ଜଣାପଡ଼ିଛି। ସିନେ ସମୀକ୍ଷକ ରମେଶ ବାଲା ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ପୁଷ୍ପା 2 ରିଲିଜର ପ୍ରଥମ ସପ୍ତାହରେ ବିଶ୍ୱ ବକ୍ସ ଅଫିସରେ 800 କୋଟି ଟଙ୍କା ଅତିକ୍ରମ କରିଛି। ପୁଷ୍ପା 2 ଦି ରୁଲ୍ 4 ଦିନ ମଧ୍ୟରେ ସାରା ବିଶ୍ୱରେ 800 କୋଟିରୁ ଅଧିକ ଆୟ କରି ଗଦର 2 686 କୋଟି ଟଙ୍କା, ବାହୁବଲି 650 କୋଟି, ସାଲାର 617.75 କୋଟି ଏବଂ ପିକେ 792 କୋଟି ଟଙ୍କା 4 ଦିନରେ କରିଥିବା ରେକର୍ଡକୁ ଭାଙ୍ଗିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏମିତି ଖବର ଶୁଣିବାକୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭୁଲିବେ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ଦିଲ୍ ଭିତରୁ ଆପଣମାନଙ୍କୁ ଧନ୍ୟବାଦ କରୁଛି।